ୟୁଟ୍ୟୁବ୍ ଏବଂ ଇନ୍ଷ୍ଟାଗ୍ରାମ୍ ପରି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ତୁମେ ନିଶ୍ଚିତ ଭାବରେ ବ୍ଲଗ୍ ଦେଖିଥିବ। ତୁମେ ଦିନେ ଗୋଟିଏ ବ୍ଲଗର୍ ହେବାକୁ ଚାହିଁବ କି? ବ୍ଲଗ୍ ଗୋଟିଏ ଭିଡ଼ିଓ ଡାଇରୀ ଭଳି, ଯେଉଁଥିରେ ତୁମେ ନିଜର ଜୀବନଶୈଳୀ ଅନ୍ୟମାନଙ୍କ ସହ ସେୟାର କରିପାରିବ। ଏହା ତୁମ ପସନ୍ଦର ଯେକୌଣସି ବିଷୟକୁ ନେଇ ହୋଇଥାଇପାରେ, ଯେପରିକି ଖେଳ, ଖାଦ୍ୟ ବା କୌଣସି ନୂଆ ଜାଗା। ବ୍ଲଗ୍ ମାଧ୍ୟମରେ ତୁମେ ଦର୍ଶକମାନଙ୍କ ସହିତ ଏପରି କଥାବାର୍ତ୍ତା କର ଯେପରିକି ତୁମେ ସେମାନଙ୍କ ସହ ଅଛ। ତେବେ ଏହା ହେଉଛି ତୁମ ପାଇଁ ଚ୍ୟାଲେଞ୍ଜ। 2 ମିନିଟର ବ୍ଲଗ୍ ପ୍ରସ୍ତୁତ କର ଓ ତୁମର ଗାଁ କାହିଁକି ସ୍ୱତନ୍ତ୍ର ତାହା ଦେଖାଅ। ନିଜର ବ୍ଲଗ୍ ପ୍ରଥମ କ୍ରିଏଟିଭିଟି କ୍ଲବ୍ ସବମିସନ୍ ପୋର୍ଟାଲରେ ଆମ ସହ ସେୟାର କର। ଅଲ୍ ଦ ବେଷ୍ଟ।